ସୋୟା ବଡ଼ିରେ ତ ବହୁତ ପ୍ରକାର ଆପଣ ରେସିପି ବନେଇଥିବେ ଆଉ ଖାଇଥିବେ। ଆଜି ମୁଁ ଗୋଟିଏ ନୂଆ ରେସିପି ବନେଇଲି। ସେଥିପାଇଁ କିଛି ସୋୟା ବଡ଼ିରେ ଅଳ୍ପ ଲୁଣ ଓ ଗରମ ପାଣିକୁ ଦେଇ 15 ମିନିଟ୍ ପାଇଁ ବତୁରେଇ ନେଇଥିଲି। 15 ମିନିଟ୍ ପରେ ବଡ଼ିକୁ 2-3 ଥର ଧୋଇ ନେଇ ବଢ଼ିଆ ଭାବରେ ଚିପୁଡ଼ି ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, 1 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଅଦା ରସୁଣ ପେଷ୍ଟ, 1 ଫାଳ ଲେମ୍ବୁର ରସ ଓ 1 ପିଞ୍ଚ ମୁଁ ଫୁଡ଼୍ କଲର୍କୁ ଦେଇ ବଢ଼ିଆ ଭାବରେ ଗୋଳେଇ ନେଲି। ଗରମ ତେଲରେ ଗୋଟି ଗୋଟି କରି ବଡ଼ିକୁ ଛାଣିଦେଲି। ବର୍ତ୍ତମାନ ଗ୍ରେଭି ପାଇଁ ମୁଁ ଅଧା ଗିନା ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ସହିତ tomato sauce, soya sauce, chilli sauce ଓ ତା ସହିତ ହାଫ୍ ଚାମଚ ଭିନେଗାରକୁ ଦେଇ ଗୋଳେଇ ରଖିଦେଲି। କରେଇରେ ଅଳ୍ପ ତେଲକୁ ଦେଇ ଗୋଟିଏ ବଡ଼ ପିଆଜକୁ ଭାଜି ନେଲି। ଭାଜି ନେଲା ପରେ ଗୋଳେଇ ରଖିଥିବା ମିଶ୍ରଣକୁ ଦେଇ କିଛି ସମୟ ପରେ ଦେଖିପାରୁଥିବେ ମିଶ୍ରଣଟି ବହଳିଆ ହେଇଯାଇଥିଲା। ଛାଣି ରଖିଥିବା ବଡ଼ିକୁ ଦେଇଦେବା, ଗୋଳେଇ ନେବା। ପ୍ରସ୍ତୁତ ହେଇଯାଇଥିଲା ଆମର ସୋୟା ବଡ଼ି ମଞ୍ଚୁରିଆନ୍। ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ବି ନିହାତି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।